ଆପଣମାନଙ୍କ ସେବାରେ ଟିକେ କଲେ ମୁଁ ଟିକେ ବଞ୍ଚି ଯାଇଛି କିଛି ଦିନ, ନହେଲେ ବିଶ୍ୱଦ୍ୱାର ଖାଇଛୁ ଏପଟେ ବି ଆଜ୍ଞା ଆଉ ବଞ୍ଚିପାରିବିନି, କିଏ ଦେବ ମୋତେ, ବହୁ କଷ୍ଟରେ ଚଳୁଛି। ପରିଣତ ବୟସରେ ବାପାଙ୍କୁ ଘରୁ ତଡ଼ିଦେଲା ପୁଅ, ଶ୍ୱାସ ରୋଗରେ ପୀଡ଼ିତ ହୋଇ ଜୀବନ ସହିତ ସଂଗ୍ରାମ କରୁଛନ୍ତି ଦୁଃଖୀ ଶ୍ୟାମ। ଦିନ ରାତି ପରିଶ୍ରମ କରି ଘରଟିଏ ତିଆରି କରିଥିଲେ, ଭାବିଥିଲେ ପରିଣତ ବୟସ ପୁଅ ପାଖରେ ଏହି ଘରେ ଆଶ୍ରା ନେବେ, ହେଲେ ପାଖରେ ରଖିବା ତ ଦୂରର କଥା, ଦୁଇଓଳି ଖାଇବାକୁ ନ ଦେଇ ଗାଁରୁ ତଡ଼ି ଦେଇଛି ପୁଅ। ବିଛଣାରେ ପଡ଼ି ଯନ୍ତ୍ରଣା ଭୋଗୁଛନ୍ତି ବୃଦ୍ଧ ଦୁଃଖୀ ଶ୍ୟାମ, କଥାବି ଠିକ୍ ସେ କହିପାରୁନାହାନ୍ତି। ସେପଟେ ପତ୍ନୀ ପରିଣତ ବୟସରେ ଏକ ଘରୋଇ ଶିକ୍ଷାନୁଷ୍ଠାନରେ ସଫେଇ କର୍ମଚାରୀ ଭାବେ କାମ କରି ଦୁଇ ପ୍ରାଣୀଙ୍କ ପାଇଁ ଖାଦ୍ୟ ସିନା ଯୋଗାଇ ଦେଉଛନ୍ତି, ହେଲେ ଅର୍ଥ ଅଭାବରୁ ଚିକିତ୍ସିତ ହୋଇନପାରି ଦିନକୁ ଦିନ ଗୁରୁତ୍ୱର ଆଡ଼କୁ ଗତି କରୁଛନ୍ତି ଦୁଃଖୀ ଶ୍ୟାମ। ପିଲା ତ ଯିଏ ପଚାରିଲାନି, ମୁଁ ଏଠି ଆସିକି ରହିଲି, ଗୋଟେ ମେସିନ୍ କେତେ ଟଙ୍କା ପଡ଼ିବ କହିଲେ, ଦୁଇ ବର୍ଷ ଲାଗିବ ଡକ୍ଟର, ସେଇଥିରେ ଆଜ୍ଞା ଦୁଃଖିତ, ମୁଁ ଦୁଇ ବର୍ଷ ହେଲା କିଛି କରିପାରୁନି। ଆଉ ସିଏ ଜଣେ ଯାଉଛି, ମୋ ସ୍ତ୍ରୀ ଯାଉଛି ହାଉସ୍ କିପିଂରେ କାମ କରିବାକୁ, ସେଇ ମେସିନ୍ଟା ଟିକେ ସାହାଯ୍ୟ ଯଦି କରନ୍ତେ ଆପଣମାନଙ୍କ ଭାଇମାନଙ୍କ ମନୋରଞ୍ଜନରୁ ଟିକେ, ସେପଟେ ହେଲେ କିଛି ପାଆନ୍ତି, ତା ଭିତରେ ନେବୁଲସନ୍ ନାଗୁଛି, ମେଡ଼ିସିନ୍ ନାଗୁଛି, କିଛି କିଛି ମେକଅପ୍ ହେଇଗଲେ ଟିକେ ଉପକୃତ ହୁଅନ୍ତି। ଆଉ ଖୋର୍ଦ୍ଧା ଜିଲ୍ଲା ଜରିପଡ଼ା ଗ୍ରାମରେ ଦୁଃଖୀ ଶ୍ୟାମ ଝାଲ ମଟର ବ୍ୟବସାୟ କରି ପରିବାର ଚଳାଇଥିଲେ, କିନ୍ତୁ ପୁଅର ଅକଥନୀୟ ଅତ୍ୟାଚାର ସହିନପାରି ଉଭୟ ପତି ପତ୍ନୀ ଭୁବନେଶ୍ୱର ତମାଣ୍ଡୁରେ ଘର ଭଡ଼ା ନେଇ ରହୁଛନ୍ତି। ଡାକ୍ତରଙ୍କ ପରାମର୍ଶ ଅନୁସାରେ ନିୟମିତ ନେବୁଲାଇଜର ଓ ଅନ୍ୟ ଏକ ମେସିନ୍ ଲଗାଇବାକୁ ହେବ, ଅର୍ଥାଭାବରୁ ଏକ ଘରୋଇ ଚିକିତ୍ସା କେନ୍ଦ୍ରରୁ ଭଡ଼ାରେ ଆଣି ଏହି ଉପକରଣ ଲଗାଯାଉଥିଲେ ବି ଭଡ଼ା ଟଙ୍କା ଦେବାକୁ ସେମାନେ ଅସମର୍ଥ। ମେସିନ୍ କିଣିବାକୁ 50,000-60,000 ଟଙ୍କାର ଆବଶ୍ୟକ, ତେଣୁ ସାଧାରଣ ଲୋକଙ୍କୁ ସହାୟତା ପାଇଁ ଦୁଃଖୀ ଶ୍ୟାମ ନିବେଦନ କରିଛନ୍ତି। ଆପଣମାନଙ୍କ ସେବାରେ ଟିକେ କଲେ ମୁଁ ଟିକେ ବଞ୍ଚି ଯାଇଛି କିଛି ଦିନ, ନହେଲେ ବିଶ୍ୱଦ୍ୱାର ଖାଇଛୁ ଏପଟେ ବି ଆଜ୍ଞା ଆଉ ବଞ୍ଚିପାରିବିନି, କିଏ ଦେବ ମୋତେ, ବହୁ କଷ୍ଟରେ ଚଳୁଛି। ମାଆ ବୁଢ଼ୀଟେ, ସିଏ କାନ୍ଦି କାନ୍ଦି ଘରେ ବି ଭାଇ ପାଖରେ ଅଛି, ବହୁତ ଦୁଃଖିତ, ମୁଁ ଏଠେ କାନ୍ଦୁଛି ଆଉ କେତେ ଦିନ କାନ୍ଦି, ବହୁତ ଦିନ ହେଲା ବହୁ କଷ୍ଟ ପାଉଛି, କଷ୍ଟ ଆଉ ସମ୍ଭାଳି ହେଉନି, ଆଉ କିଛି କିଛି ଯଦି ସାହାଯ୍ୟ କରନ୍ତେ କିଛି ଦିନ ବଞ୍ଚିଯାଆନ୍ତି। ହେଲେ ସକାଳ 6-7 ଯାଉଛି, ସନ୍ଧ୍ୟା 6 ହେଉଛି, ଆଉ ସ୍ୱାମୀକି ଛାଡ଼ି ଦେଇକି ଯାଉଛି, ଭଲ ମନ୍ଦ କ'ଣ ହେବ ମୁଁ ଜାଣିପାରୁନି, ଆଉ ମେସିନ୍ଟେ କିଣିବାକୁ ପଇସା ନାହିଁ, ପିଲା ଛୁଆ ଆସନ୍ତି ସେ ପଚାରୁନାହାନ୍ତି, ସିଆଡ଼େ ରହୁଛନ୍ତି ଗାଁରେ। ଯଦି କେହି ବ୍ୟକ୍ତି ଦୁଃଖୀ ଶ୍ୟାମଙ୍କୁ ସାହାଯ୍ୟ କରିବାକୁ ଚାହାନ୍ତି, ତେବେ ଆକାଉଣ୍ଟ ନମ୍ବର 00983400102625, IFSC କୋଡ଼ ହେଉଛି IOBA0ROGB01, ଏବଂ ମୋବାଇଲ ନମ୍ବର ହେଉଛି 9556274413ରେ ଯୋଗାଯୋଗ କରିପାରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜିତେନ୍ଦ୍ର ମଲ୍ଲିକଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ। ମୋବାଇଲ ଫୋନ୍ ଓ ସାଙ୍ଗସାଥୀ, ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। TSC ଗୁରୁକୁଲ, ଗୋଠପାଟଣ, ଭୁବନେଶ୍ୱର। जदि आपण को आम वीडियो भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु ना।